ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖିବି ହାଇଦ୍ରାବାଦର ଆମ ଘର ପାଖରେ ସପ୍ତାହକୁ ଥରେ ଯେଉଁ ହାଟ ଲାଗେ, ସେଠି କ'ଣ କ'ଣ ଜିନିଷ ସବୁ ମିଳେ। ଷ୍ଟାର୍ଟିଂରେ ହିଁ ଯାଉ ଯେଉଁ ବିଭିନ୍ନ ପ୍ରକାର ଗୋଟା ମସଲା, ପାମ୍ପଡ଼, ଚଣା ଡାଲି, ବୁଟ ଡାଲି, ଦାନ୍ତିଲି ଏସବୁ ବିକ୍ରି କରାଚାଲିଛି। ଆଗକୁ ବଢ଼ିଲା ପରେ ପିଆଜ, ଅଦା, ରସୁଣ, ତାପରେ ଆସିଗଲା ଆମର ପାଚିଲା ଅମୃତଭଣ୍ଡା, ଯେଉଁଟାକି କେଜି ହିସାବରେ ବିକ୍ରି କରାଯାଏ ନା କି ସବୁ ଅମୃତଭଣ୍ଡା ଗୁଡ଼ିକ ସେମ୍ ରେଟ୍ରେ ବିକ୍ରି ହୁଏ। ଆମ୍ବ ତ ରାଜ ହିଁ କରୁଛି ଏଠି, ଟେଷ୍ଟି ଟେଷ୍ଟି ଆମ୍ବ ମିଳିଲାଣି, କଦଳୀ, ତରଭୁଜ। ଧୀରେ ଧୀରେ ଆଗକୁ ବଢ଼ି ଦେଖେ ତ ପନିପରିବା ସେକ୍ସନ୍ ଆମର ଷ୍ଟାର୍ଟ ହୋଇଗଲା। କୁନ୍ଦୁରୁ, ଗୁହାଁର, ତିନିରୁ ଚାରି ପ୍ରକାର ବାଇଗଣ, ସଜନା ଛୁଇଁ, ଟମାଟୋ, ଗାଜର, କ୍ୟାପ୍ସିକମ୍ ସବୁ କିଛି ମିଳେ। ପ୍ରାୟ 8ରୁ 10 ଜଣ ପନିପରିବା ବିକାଳି ଆସିକି ଫ୍ରେଶ୍ ପନିପରିବା ବିକ୍ରି କରନ୍ତି। ତା ସହିତ ଭୃସଙ୍ଗ ପତ୍ର, ଧନିଆ, ପୋଦିନା ପତ୍ର, ପାଳଙ୍ଗ ଶାଗ, ଆହୁରି କେତେ କ'ଣ ଶାଗ ମିଳେ, କିନ୍ତୁ ସେ ଶାଗର ନାଁ ଗୁଡ଼ାକ ହିଁ ମୁଁ ଜାଣିନି। ତାପରେ ଏଠି ଷ୍ଟେସନାରୀ ଜିନିଷ, ଖେଳଣା ଛୋଟ ଛୁଆଙ୍କ ପାଇଁ ବି ମିଳେ। ଆପଣମାନଙ୍କୁ ଯଦି ହାଟରେ ବୁଲି ବୁଲିକି ଭୋକ ଲାଗେ, ତାହାହେଲେ ସମୋସା ବି ଏଠି ମିଳେ, ଖାଇପାରିବେ। ନନଭେଜ୍ ଜିନିଷ ଯେମିତିକି ଶୁଖୁଆ, ଚିକେନ୍, ମଟନ୍ ସବୁ କିଛି ମିଳେ। ଯେହେତୁ ମୁଁ ପିଓର ଭେଜିଟେରିଆନ୍, ମୁଁ ସେ ସେକ୍ସନକୁ ଜମା ଗଲି ନାହିଁ। ରହିଲି, ଜୟ ଜଗନ୍ନାଥ।